ଦିନକୁ ଦିନ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାରେ ବିଜେପି ଶକ୍ତି ଚଳି ବିଜେଡି ଗଡ଼ରେ କଂଗ୍ରେସକୁ ପଛରେ ପକାଇ ବିଜେଡି ସହିତ ଜୋରଦାର ଲଢ଼େଇ କରିଥିଲା। ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବିଜେଡି ପ୍ରାର୍ଥୀଙ୍କ ସହିତ ଲଢ଼େଇ କରି ଖୁବ୍ କମ୍ ଭୋଟରେ ହାରିଥିଲେ ମଧ୍ୟ 39 ଜୋନ୍ରୁ 6 ଜିଲ୍ଲା ପରିଷଦ ଜୋନ୍ ହାତେଇବାରେ ସକ୍ଷମ ହୋଇଥିଲେ। ଫଳରେ ବିଜେପିର କେନ୍ଦ୍ରୀୟ ନେତାଙ୍କର ନଜରରେ ପଡ଼ିଥିଲା ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରୁ ବିଜୟର ପତାକା ଉଡ଼ାଇବା ଉଦ୍ଦେଶ୍ୟରେ କେନ୍ଦ୍ରୀୟ ବିଜେପି ନେତାମାନେ ବାରମ୍ବାର ଯାଜପୁର ଗସ୍ତ କରିଛନ୍ତି। ବିଜେପି ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ହେଲେ ପରବର୍ତ୍ତୀ ଅବସ୍ଥାରେ ଦଳାନ୍ତରିତ ନେତାମାନେ ଜିଲ୍ଲା ସଭାପତି ଗୌତମ ରାୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନ୍ୟ ଦଳକୁ ଆସି ବିଜେପି ଦଳରେ ଯୋଗ ଦେବା ପରେ ଦଳର ସଂଗଠନ ମଜବୁତ ହେବା ସହ ହେବା ପରିବର୍ତ୍ତେ ନୂଆ ପୁରୁଣା କର୍ମୀଙ୍କ ଭିତରେ ମତ ପାର୍ଥକ୍ୟ ବଢ଼ି ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ସଭାପତିଙ୍କ ନୂତନ ଜିଲ୍ଲା କମିଟି ମନୋନୟନକୁ ନେଇ ନୂଆ ପୁରୁଣା ବିବାଦ ଅଧିକ ତୀବ୍ରତର ହେବାରେ ଲାଗିଲା, ଯାହାଫଳରେ ଆଜି ବିଜେପି 7 ଜିଲ୍ଲା ପରିଷଦ ସଭ୍ୟ ମାମିନା ମଲ୍ଲିକ, 27 ଜିଲ୍ଲା ପରିଷଦ ସଭ୍ୟ ଶ୍ରବଣ କୁମାର ଜେନା, 25 ଜିଲ୍ଲା ପରିଷଦ ପରାଜିତ ପ୍ରାର୍ଥୀ ତାପସ ମହାପାତ୍ର, 26 ଜିଲ୍ଲା ପରିଷଦ ପରାଜିତ ପ୍ରାର୍ଥୀନୀ ଦେଇ ସତ୍ୟଭାମା ମଲ୍ଲିକ, ପର୍ଶୁରାମ ମିଶ୍ର, ଖାନନଗର ପୂର୍ବତନ ସରପଞ୍ଚ ମନୋଜ ବିଶ୍ୱାଳ, ତିରୋତ୍ତମା ବେହେରା ସମେତ 15 ଉର୍ଦ୍ଧ୍ୱ ବିଜେପି ପଦାଧିକାରୀ ଦଳରୁ ଇସ୍ତଫା ଦେଇ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଞ୍ଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବିଜେଡିରେ ଯୋଗ ଦେଇଥିଲେ। ଆମ ପ୍ରତିନିଧି ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟଙ୍କୁ ଯୋଗାଯୋଗ କରିବାରୁ ସେମାନେ ଦଳ ଛାଡ଼ିବା ଦ୍ୱାରା ବିଜେପି ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ଓ ସେମାନେ ଦଳରେ ରହି ଆନ୍ତର୍ଜାତିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ବରଂ ସେମାନେ ଦଳ ଛାଡ଼ିବା ଦ୍ୱାରା ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି। ଅପରପକ୍ଷରେ ବିଜେପି ଦଳ ଦୁର୍ବଳ ହେବା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟୀ ବୋଲି ଦଳ ତ୍ୟାଗୀ ମାମିନା ମଲ୍ଲିକ ଅଭିଯୋଗ କରିଛନ୍ତି। ଆଜ୍ଞା, ଆପଣ ଯାଜପୁର ଜିଲ୍ଲା ବିଜେପି ସଭାପତି ହିସାବରେ ଆଜି ଯୋଉ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 25 ଜୋନ୍, 27 ଜୋନ୍ ଏବଂ 7 ଜୋନ୍ ଏବଂ 2 ଜୋନ୍ ଜିଲ୍ଲା ପରିଷଦର ପ୍ରାର୍ଥୀ ଜିତିଥିବା ମାମିନା ମଲ୍ଲିକ ଏବଂ ଶ୍ରବଣ କୁମାର ଏବଂ ଆଉ ଜଣେ ତାପସ ମହାପାତ୍ର ଅଳ୍ପ ଭୋଟରେ ବିଜେଡି ପ୍ରାର୍ଥୀଠୁ ପରାସ୍ତ ହୋଇଥିଲା, ଆଜି ଦଳ ଛାଡ଼ିକି ଏବଂ ଖାନନଗରର ସରପଞ୍ଚ ମଧ୍ୟ ଏଥିରେ ସାମିଲ ଅଛନ୍ତି। ପାଖାପାଖି 15 ଜଣ ବିଜେପିର ସଭ୍ୟ ମାନେ ଦଳ ଛାଡ଼ିକି ଆଜି ବିଜେଡି ଦଳରେ ଯୋଗ ଦେଇଛନ୍ତି ନବୀନ ନିବାସରେ। ଆପଣଙ୍କର ଜିଲ୍ଲା ସଭାପତି ହିସାବରେ ମତାମତ କ'ଣ ଅଛି? ଆପଣ ଭଲ କରିକି ଜାଣିଛନ୍ତି, ବିଞ୍ଝାରପୁରରେ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଏବଂ ତାର ସ୍ଥାନୀୟ ନେତ୍ରୀଙ୍କ ବିରୁଦ୍ଧରେ ଜନସାଧାରଣ ଭୋଟ ଦେବାକୁ ଯାଇ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଆମକୁ ଜିତେଇଥିଲେ ଏବଂ ଅଖିଳେଶିଆ ଭୋଟ ମଧ୍ୟ ଦେଇଥିଲେ। ତେଣୁ ଲୋକ ବିଜେଡି ବିରୁଦ୍ଧରେ ଭୋଟ ଦେଲେ ବୋଲି ବିଞ୍ଝାରପୁର ଲୋକ ଏମାନେ ଜିତିଲେ। ଏ ବାବୁମାନେ ଜିତି ସାରିଲା ପରେ ବିଜେଡି ସହିତ ତଲାକୁଶ କରୁଥିଲେ, ଆଜି ଫାଇନାଲି ମଧ୍ୟ ତାଙ୍କର ସାମିଲ ହେଲେ। ଲୋକ ବିଞ୍ଝାରପୁର ଦେଖିବା ଭୋଟର ମାନେ ବିଚାର କରିବେ, ମାନେ ଖାତା ଦେବ ଠିକ କଲେ କି ଭୁଲ କଲେ। ଲୋକ ତ ବିରୋଧରେ ବିଜେପି ସିଧା ବିଜେଡିକୁ ଭୋଟ ଦେଲେନି ନା, ବିଜେଡିକୁ ହରେଇବା ପାଇଁ ତାଙ୍କୁ ଭୋଟ ଦେଇଥିଲେ। ଜିତିଲା ପରେ ଲୋକ ଯାହାଙ୍କ ବିରୋଧରେ ଭୋଟ ଦେଲେ ତାଙ୍କ ସାଙ୍ଗରେ ସାମିଲ ହେଲେ। ଭଲ ଲାଗିଲା। ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଦଳୀୟ ସଂଗଠନ ମୂଳ ଥିଲା ଯୋଉଠିକି ପୁରୁଣା ନୂଆ ଭିତରେ ଯୋଉ ଥିଲା ଗୋଟେ ପ୍ରଭେଦ, ଏବଂ ବିଗତ କିଛି ଦିନ ତଳେ ଯୋଉ ଅସନ୍ତୁଷ୍ଟ ବିଜେପି ଦଳରେ ଯୋଉମାନେ ବସିଥିଲେ ରାଜ୍ୟ ଅଫିସରେ ଧାରଣାରେ ବସିଥିଲେ ଏବଂ ସେଠି ଯୋଉ ମାରାତ୍ମକ ଆକ୍ରମଣ ହେଲା ସେଇଥିପାଇଁ ସେମାନେ ବିଜେପି ଛାଡି ବିଜେଡିରେ ଯୋଗ ଦେଉଛନ୍ତି ବୋଲି ଚାରିଆଡେ ପ୍ରଚାର ହେଉଛି, ଏହାର ସତ୍ୟସତ୍ୟ କେତେ? ଆକ୍ରମଣ ଆଦୌ ହେଇନାହିଁ, ଏଟା ପୁରା ମନଗଢା ଏବଂ ମିଛ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ କପୋଳଘଟିତ। ସେମାନେ ଯୋଉ ବସିଥିଲେ ଇଏ ଆଜି ନୁହଁ, ଯେତେବେଳେ ନିଜେ ସବୁ ଦାୟିତ୍ୱରେ ଥିଲେ ସେତେବେଳେ ବି ବିଜେଡି କାମ କରୁନଥିଲେ, ବିଜେଡି ସହ ସଲାକୁସ୍ତି କରୁଥିଲେ। ଏବଂ ମୁଁ ଦାୟିତ୍ୱକୁ ଆସିଲା ପରେ ସଭାପତି ଭାବରେ 8 ତଳେ ଆଙ୍କୁ ଅପେକ୍ଷା କରିଛି, ସେତେବେଳେ କିଛି କଲେ ନାହିଁ, ନିଜେ କଲେନି କି କରେଇ ଦେଲେ ନାହିଁ, ସେତେବେଳେ ତାଙ୍କୁ ବଦଳାଗଲା। ତେଣୁ ଦିନ ଅଧା ରାତି ଅଧିଆ ବଦଳି ହୋଇନି, କାହାକୁ ଅସମ୍ମାନିତ କରାହେଇନି। 8 ପରେ ବଦଳିଛନ୍ତି, ଏଟା ମିଡିଆ ଜାଣିଛି, ସମସ୍ତେ ଜାଣିଛନ୍ତି। 8 ପରେ ନଅ କଲର କାମ ବଦଳା ଗଲା, ଏଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ସବୁ ଦଳର ଥାଏ। ବିଜେପି ବିଜେପିରେ ଚେଞ୍ଜ ମଧ୍ୟ ହେଇଛି, ଯେହେତୁ ଅଦଳ ବଦଳ ଏଟା ଗୋଟେ ସ୍ଥାୟୀ ଜିନିଷ ନୁହଁ, ଗୁରୁ। ଶେଷ ପ୍ରଶ୍ନ, ଏଇ ଯୋଉ ଜିଲ୍ଲା ପରିଷଦ ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ ଏବଂ ଜଣେ ପରାଜିତ ଜିଲ୍ଲା ପରିଷଦ ସଭ୍ୟ ଏବଂ ସରପଞ୍ଚ ଦଳ ଛାଡିକି ବିଜେପି ଦଳ ଛାଡିକି ବିଜେଡିରେ ମିଶିବା ଦ୍ୱାରା ଆଗାମୀ ଦିନରେ ସାଧାରଣ ନିର୍ବାଚନ ସମୟରେ
ଆପଣ ଭାବୁଛନ୍ତି କି ବିଜେପି ଦଳ ଉପରେ କୌଣସି ପ୍ରକାର ପ୍ରଭାବ ପଡିବ ବୋଲି? ମୁଁ କାଇଁ ଭାବୁନି, କାରଣ ହୁଏତ ଜମା ବିଜେପି କରୁନଥିଲେ କିଛି, କଣ କରୁଥିଲେ କିଛି ଏଇନା ସେ ଆବଶ୍ୟକତା ଅନୁଭବ କରନ୍ତା, କିଛି କରୁନଥିଲେ, ବରଂ ବିଜେଡି କାମ କରୁଥିଲେ, ନୂତନ କି କଣ ଅଛି? ଘୋଷଣା କରିନଥିଲେ, ଏବେ ଘୋଷଣା କଲେ, ଗୋଟେ ଆଗରେ କିଛି ବିଜେପି ଦଳ ଉପରେ କି ଲୋକଙ୍କ ଉପରେ କଣ ପ୍ରଭାବ ପଡିବ ମୁଁ କାଇଁ କିଛି ଭାବୁନି, ସେମିତି କିଛି ପ୍ରଭାବିତ ହେଲା ଭଳି କିଛି କାର୍ଯ୍ୟକ୍ରମ ଏମାନେ କରୁଥିଲେ ବା କରିବେ ମତେ କାଇଁ ଲାଗୁନି, ସେମିତି କିଛି ହେବାର ସମ୍ଭାବନା ହିଁ ନାହିଁ। ବାସୀଙ୍କର ମତକୁ ଏମାନେ ଅସମ୍ମାନିତ କଲେ, ଦୁଇ ଜଣ ନିର୍ବାଚିତ ପ୍ରତିନିଧି ଯାହାଙ୍କୁ ଲୋକ ବିଜେଡି ବିରୁଦ୍ଧରେ ନିର୍ବାଚିତ କରି ପଠାଇଥିଲେ, ସେ ଜିତି ସାରିଲା ପରେ ଲୋକଙ୍କ ସହ ବିଶ୍ୱାସଘାତକତା କରିକି ବିଜେଡି ସହିତ ସଲାଗୋଷ୍ଠୀ କଲେ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ହିଁ ବଡ ଯୋଜନା ଦେବେ। କଣ କେବେରୁ ତାଙ୍କ ମତକୁ ସମ୍ମାନ ଉଚ୍ଚକୁ କଲେ କି ନିଚକୁ କଲେ, ବିଜେପୁର ବିଜ୍ଞ ଭୋଟର ମାନେ ସଚେତନ ଭୋଟର ମାନେ ବିଚାର କରିବେ, ମୋର କଣ କହିବ। ଆପଣ ସାତ ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ତରଫରୁ ଜିଲ୍ଲା ପରିଷଦ ସଭ୍ୟା ହିସାବରେ ନିର୍ବାଚିତ ହୋଇଥିଲେ ସାଧାରଣ ପଞ୍ଚାୟତ ଇଲେକ୍ସନରେ, ଏବଂ ଆପଣ ବିଜେପି ଦଳର ଜଣେ ଆଗଧାଡ଼ିର ମହିଳା ହିସାବରେ ବହୁ ନାମ ଅର୍ଜନ କରିଥିଲେ, ତ ଦଳ ପାଇଁ ସଭା ଆଗଧାଡ଼ିର ମହିଳା ରୂପରେ ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଭୂମିକା ନେଇଥିଲେ। ହଠାତ୍ ବିଜେପି ଦଳ ଛାଡ଼ିବା ଏବଂ ବିଜେଡି ଦଳରେ ସାମିଲ ହେବା, ଯେ ଏଥିରେ ଆପଣ କାହିଁକି ଏଭଳି ଡିସିସନ ନେଲେ ବୋଲି ଭାବୁଛନ୍ତି? ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ବିଜେପି ତରଫରୁ ମୁଁ ଟିକେଟ୍ ନେଇଥିଲି, ସର୍ବାଧିକ ଭୋଟରେ ବି ଯାଜପୁର ଜିଲ୍ଲାରେ ବି ଜିତିଥିଲି ଭାରତୀୟ ଜନତା ପାର୍ଟି ତରଫରୁ, ବହୁତ ଭୋଟରେ ଯାଜପୁର ଜିଲ୍ଲାରେ ବି ଜିତିଥିଲି। ଜିତିଲା ପରେ ପରେ ଯେଉଁମାନେ ତଳକୁ ଆସିଥିଲେ, ଯେ ପଞ୍ଚାୟତ ଇଲେକ୍ସନ ପରେ ପରେ ଯେଉଁମାନେ ନେତା ଆଉ ନେତ୍ରୀ ମାନେ ଆସିଥିଲେ, କଂଗ୍ରେସରୁ ତଡ଼ା ଖାଇଥିବା ବିଜେଡିରୁ ଅସନ୍ତୁଷ୍ଟ ହୋଇକି ବିଜେପିରେ ସାମିଲ ହେଲେ, କିନ୍ତୁ ବିଜେପିର ଗୋଟେ ନୀତି ଆଦର୍ଶ ଥାଏ ସମସ୍ତେ ଏକଜୁଟ ହୋଇକି ରହିବା, ଏକଜୁଟ ହୋଇକି ସମର୍ଥନ କରିବା ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଥାଏ। କିନ୍ତୁ ଏମାନେ ଆସିଲା ପରଠୁ କୌଣସି ସଂଗଠନ ବା ଲୋକଙ୍କ ପାଖରେ ପହଞ୍ଚିବା ବା ଲୋକଙ୍କର ସମସ୍ୟାକୁ ବୁଝିବା କୌଣସି ପ୍ରକାର ସେମାନେ ମାନେ ବୁଝିଲେ ନାହିଁ, କି ସଂଗଠନରେ ରହି କଲେ ନାହିଁ, କି ଲୋକଙ୍କ ପାଖରେ ପହଞ୍ଚିଲେ ନାହିଁ, ଖାଲି ପଦବୀ ଧରିକି ବସିକି ରହିଲେ। ତାପରେ ମୋ ଜୋନରେ ମିଟିଂ କରିଥିଲେ, ମତେ କୌଣସି ପ୍ରକାର ଖୋଜିଲେ ନାହିଁ କି ମିଟିଂକୁ ଡାକିଲେ ନାହିଁ। ମୁଁ ଗୋଟେ ଜିଲ୍ଲା ପରିଷଦ ସଭ୍ୟା, ମୋ ପଞ୍ଚାୟତରେ ଆସି ମିଟିଂ କରିବେ କିନ୍ତୁ ମତେ ଖୋଜିବେ ନାହିଁ, ଏତେ ଟର୍ଚର କଲେ ଯେ ମାନେ ଶେଷରେ ବାଧ୍ୟ ହେଲି ଯେ ଦଳ ଛାଡିବା ପାଇଁ। ଆଚ୍ଛା, ଶୁଣାଯାଉଛି ଆପଣଙ୍କ ସାଙ୍ଗରେ ଅନ୍ୟ ଜଣେ ଜିଲ୍ଲା ପରିଷଦର ସଭ୍ୟ ମଧ୍ୟ ବିଜେପି ଦଳର, ଯିଏକି ନିର୍ବାଚିତ ହୋଇଥିଲା ପଞ୍ଚାୟତ ଇଲେକ୍ସନରେ, ସେ ବି ଦଳ ଛାଡିଛି, ଏବଂ ଆଉ ଜଣେ ବି 25 ନମ୍ବର ଜୋନ୍ର ଜଣେ ଜିଲ୍ଲା ପରିଷଦର ସଭ୍ୟ ଅଳ୍ପ ଭୋଟରେ ହାରିଯାଇଥିଲେ, ସେ ମଧ୍ୟ ଦଳ ଛାଡିଛନ୍ତି। ଆଚ୍ଛା, ଆଉ ଜଣେ ବି ଜିଲ୍ଲା ପରିଷଦ ପରାଜିତ ପ୍ରାର୍ଥୀ ଖୁବ୍ କମ୍ ଭୋଟରେ ପରାଜିତ ହୋଇଥିଲେ, ସେ ବି ଦଳ ଛାଡିଛନ୍ତି, ସରପଞ୍ଚ ଛାଡିଛି, ଖାନନଗର ସରପଞ୍ଚ ଛାଡିଛି, ସେ ସମସ୍ତେ ସମସ୍ତେ ଏକା ସାଙ୍ଗରେ ଦଳ ଛାଡିଛନ୍ତି, ସେତିକି ନିର୍ଯାତିତ ହେଇଛନ୍ତି ବୋଲି ଆଜି ଦଳ ଛାଡିବାକୁ ବାଧ୍ୟ ହେଇଛି। ନିର୍ଯାତିତ ନ ହେଇଥିଲେ ଆମେ କେବେ ବି ଦଳ ଛାଡିବାର ପ୍ରଶ୍ନ ବି ଉଠିନଥିଲା। ଯୋଉ ଦଳ ଆମର ନୀତି ଆଦର୍ଶରେ ଗଡା ଭାରତୀୟ ଜନତା ପାର୍ଟି, ସେ ନୀତି ଆଦର୍ଶ ଆଉ ରହିନାହିଁ, ଗୁଣ୍ଡା ରାଜ ଚଲେଇଛନ୍ତି, ଏକଛତ୍ରବାଦ ଚଲେଇଛନ୍ତି। ଯୋଉ ଧର୍ମେନ୍ଦ୍ର ଭାଇ ପୁଷ୍ଟିକନ୍ଦଳ ପ୍ରତି ଜିଲ୍ଲାରେ କରିଛନ୍ତି, ନୂଆ ପୁରୁଣାକୁ କରିକିନି ପୁରୁଣାକୁ ନେଗ୍ଲେକ୍ଟ କରିକି ନୂଆକୁ ମାନେ କହିବାକୁ ଗଲେ କ୍ଷମତା ପ୍ରାପ୍ତ ଦେଇଥିଲି, ସେମାନେ ଏକଛତ୍ରବାଦ ଶାସନ କରିବାରୁ ଆମେ ସେଥିପାଇଁ ଦଳ ଛାଡିଛୁ। ଧନ୍ୟବାଦ। ଆମ ପାଖରେ
ଆମେ ତ ଗରିବ ଲୋକ, ମୁଁ ତ ହରିଜନ ଲୋକ, ଆମର ତ ଜମିଦାରୀ ଲୋକ କେଉଁଠି ଜମି ଦେଇଛନ୍ତି ଟଙ୍କା ସମୟ ଦେଇ ଆମର କିଛି ନାହିଁ, ଆମେ କିଛି ପ୍ରଲୋଭନ ଦେଖେଇ କାହାକୁ ଆଣିନୁ। ସେମାନେ ସେମାନେ ନବୀନ ପଟ୍ଟନାୟକର ନୀତି ଆଦର୍ଶକୁ ଦେଖି, ବିନ୍ଧାରପୁରର ଉନ୍ନତିମୂଳକ କାର୍ଯ୍ୟକୁ ଦେଖି ସେମାନେ ଆସିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଯେହେତୁ ବିଜେପି କଂଗ୍ରେସର ହିତାଧିତ ହୋଇଥିବା ଲୋକମାନଙ୍କ ଦ୍ୱାରା କବଳିତ, ସେମାନେ ସେ ଦଳକୁ ଘୋଡ଼ା କରି ଆସି ବିଜୁ ଜନତା ଦଳ ସହିତ ସାମିଲ। ଯାଜପୁରରୁ ଅସୀମ କରଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।